ବର୍ତ୍ତମାନ ଏଇଟା ଗୋଟେ ପ୍ରିପାରେଟରି ମିଟିଂ ହେଇଥିଲା ସବୁ ଡିପାର୍ଟମେଣ୍ଟରେ ଡିପାର୍ଟମେଣ୍ଟ ମଝିରେ କଲେକ୍ଟରଙ୍କର ଗୋଟେ କୋଅର୍ଡିନେସନ୍ ମିଟିଂ ଥିଲା ଏ ମିଟିଂରେ 4 ଦିନ ପାଇଁ ଏବେ ବର୍ତ୍ତମାନ ସୁଦ୍ଧା ବେଲଭୂମି ମହୋତ୍ସବ ହେବ ବୋଲି ଡିସାଇଡ଼୍ ହେଇଛି ସେଠିରେ ଗତଥର ଯେମିତି ହେଇଥିଲା ସେ ପଲ୍ଲିଶ୍ରୀ ମେଳା ଆଉ ଏସ୍ ଏଚ୍ ଜି ଷ୍ଟଲ୍ ଆଉ ଷ୍ଟେଜ୍ ପ୍ରୋଗ୍ରାମ୍ସ ଏସବୁ ରହିବ ବୋଲି ଆମର ମିଟିଂରେ ଡିସ୍କସନ୍ ହେଇଛି ତା ପାଇଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ବିଷୟରେ ବି ଆମେ କଥା କରିଛୁ ଗତଥର ଯେମିତି ଆମେ ଭଲ ଭାବରେ ଅଲଗା ଅଲଗା ଆରେଞ୍ଜମେଣ୍ଟ କରିଥିଲୁ ପାର୍କିଂ ପାଇଁ ଅଲଗା ଆଉ କ୍ରାଉଡ଼୍ ମ୍ୟାନେଜମେଣ୍ଟ ଆଉ ଷ୍ଟେଜ୍ ପାଇଁ ଅଲଗା ଅଲଗା ଆରେଞ୍ଜମେଣ୍ଟ କରିଥିଲୁ ପୋଲିସ ତରଫରୁ ସେମ୍ ଟାଇପ୍ରେ ଏଥର ବି ଭଲ ଭାବରେ ଆରେଞ୍ଜମେଣ୍ଟ ହେବ ଆଉ ସ୍ମୁଥଲି ଭଲ ଭାବରେ ସକ୍ସେସଫୁଲି ପ୍ରୋଗ୍ରାମ୍ ହେବ ବୋଲି ଆଶା କରୁଛି ଗତଥର ତ ମୋବିଲାଇଜ୍ କରାହେଇଥିଲା ସୋ ନିଶ୍ଚୟ ଯେହେତୁ କ୍ରାଉଡ଼୍ ବହୁତ ଅଧିକ ସଂଖ୍ୟାରେ ଆସିବେ ସେଥିପାଇଁ ନିଶ୍ଚୟ ଆମେ ମୋବିଲାଇଜ୍ କରିବୁ ଆମେ ରିକ୍ୱେଷ୍ଟେସନ୍ ପଠାଇବୁ ହେଡ୍କ୍ୱାର୍ଟର୍କୁ ସେଠିରୁ ଆମକୁ ନିଶ୍ଚୟ ମିଳିବ ବୋଲି ଆଶା କରୁଛି ଆଜ୍ ପର୍ ଦ କୋଭିଡ଼୍ ଗାଇଡ଼ଲାଇନ୍ସ ଆମେ ପ୍ରିପାରେସନ୍ ଆରମ୍ଭ କରିଛୁ ଆଜି ଗୋଟେ ଇଣ୍ଟର୍ ଡିପାର୍ଟମେଣ୍ଟାଲ୍ ଗୋଟେ କୋଅର୍ଡ଼ିନେସନ୍ ମିଟିଂ ଥିଲା ଯେଉଁଠିକି ବିଭିନ୍ନ ଆସ୍ପେକ୍ଟସ୍ ଲାଷ୍ଟ ଟାଇମ୍ ଯେମିତି ଆମେ ପ୍ଲାନ୍ କରିଥିଲୁ ତା ବିଷୟରେ ମଧ୍ୟ ଆମେ ଡିସାଇଡ଼୍ କଲୁ ଆଉ ଟାଇମ୍ ଲାଇନ୍ସ ଭିତରେ କେମିତି କାମ କରିବା ସେ ବିଷୟରେ ମଧ୍ୟ ଡିଟେଲ୍ସରେ ଡିସ୍କସନ୍ ହେଇଛି ଯେମିତି ଲାଷ୍ଟ ଟାଇମ୍ ବି ଥିଲା ଆମର ମୋଟାମୋଟି ଭାବରେ ଷ୍ଟେଜ୍ରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ ବିଭିନ୍ନ ଡିଷ୍ଟ୍ରିକ୍ଟସ୍ର ତଥା ଆମର ଗଞ୍ଜାମ ଜିଲ୍ଲାର ବିଭିନ୍ନ ଫୋକ୍ ଡ୍ୟାନ୍ସ ଫୋକ୍ ଆର୍ଟ ସବୁର ପ୍ରେଜେଣ୍ଟେସନ୍ ରହିବ ତା ସହିତ ଆମର ପଲ୍ଲିଶ୍ରୀ ମେଳାରେ ଆମର ଏସ୍ ଏଚ୍ ଜି ମାଆମାନଙ୍କର ଯେଉଁ ବିଭିନ୍ନ ଷ୍ଟଲ୍ସ ରହିବ ଉର୍ମାସର ବିଭିନ୍ନ ଷ୍ଟଲ୍ସ ରହିବ ଆଣ୍ଡ ଲାଷ୍ଟ ଟାଇମ୍ ଭଳିଆ ହିଁ ଏଣ୍ଟାୟାର ପ୍ରୋଗ୍ରାମ୍ ଇଜ୍ ପ୍ଲାନ୍ଡ